ପିଏମ୍ଓ କାର୍ଯ୍ୟାଳୟରୁ ଆସିଛି ଡାକରା, ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ଆଉ ଏ ଭାଇ ଏମିତି ସେମିତି ଭାଇ ନୁହେଁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାର ସୁଯୋଗ ପାଇଛନ୍ତି କଟକ ଜିଲ୍ଲା ତିଗିରିଆ ବ୍ଲକ ଖଣ୍ଡୁଆ ପାଟ ପାଇଁ ପ୍ରସିଦ୍ଧ ନୂଆପାଟଣା ଗ୍ରାମର ସୁଧାକାର ବେହେରାଙ୍କ ସ୍ତ୍ରୀ ପ୍ରତିମା ବେହେରା। ତ ଆମେ ଅଛୁ ବର୍ତ୍ତମାନ ସେଇ ପ୍ରତିମା ବେହେରାଙ୍କ ଘରେ, ତାଙ୍କଠୁ ପ୍ରତିକ୍ରିୟା ନେବା କିଭଳି ଭାବରେ ସୁଯୋଗ ପାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ଭିଡ଼ିବା ପାଇଁ। କ'ଣ କହିବେ ଆପଣଙ୍କୁ ଅର୍ଗସ ନ୍ୟୁଜରେ ସ୍ୱାଗତ। କ'ଣ କହିବେ କେମିତି ସୁଯୋଗ ପାଇଲେ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ଭିଡ଼ିବା? ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆମକୁ ମୋଦିଜୀଙ୍କ ହାତରେ ରାକ୍ଷୀ ଭିଡ଼ିବାକୁ ସୁଯୋଗ ମିଳିଥିବାରୁ ଆମକୁ ନିଜକୁ ଧନ୍ୟ ମନେ କରୁଛୁ। ଆମ ଓଡ଼ିଶା ଖଦି କମିଶନ ଭୁବନେଶ୍ୱର ତରଫରୁ ଆମକୁ ଏହି ସୁଯୋଗ ମିଳିଛି। ଆମେ ଆମ ମହିଳା ଖଦି ସଂସ୍ଥାକୁ ଆମ ଭୁବନେଶ୍ୱର କମିଶନ ଅଫିସ ଆମକୁ ସୁଯୋଗ ଦେଇଛନ୍ତି, ସେ ଆମକୁ ଚୟନ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ମହିଳାମାନେ ସମସ୍ତେ ଆମେ ଏକାଠି ବସି ଆମେ ଏଇ ରାକ୍ଷୀ ପ୍ରସ୍ତୁତ କରୁଅଛୁ। ଏହା ରେଶମ ବସ୍ତ୍ର, ପାଟ ଲୁଗା, ରେଶମ ଡୋରି, ପାଟ ଡୋରି, ଆମେ କିଛି ମାଳି ନେଇଛୁ, କାଠ ମାଳି, ରୁଦ୍ରାକ୍ଷ, ଏଇସବୁରୁ ଆମେ କରୁଛୁ। ଆଜ୍ଞା 10-15 ଜଣ ଲାଗି କରୁଛୁ। ଆମକୁ ଭୁବନେଶ୍ୱର ଅଫିସରୁ ଚିଠି ଆସିଲା, 5-6 ଦିନ ହେଲା ଆମକୁ ଖବର ଆସିଲା, ଆମେ ସେଇଦିନଠୁ ଲାଗିକି କରୁଛୁ ଆଉ। ଆଜ୍ଞା ଆମେ 15-20 ଜଣ ଲାଗିକି କରୁଛୁ ଆଉ। ଆଜ୍ଞା ଆମକୁ ନିଜକୁ ବହୁତ ଖୁସି ଲାଗୁଛି, ଗର୍ବ ବି ଅନୁଭବ କରୁଛୁ। ଆମକୁ ମହିଳା ଖଦିକି ବାଛିଥିବାରୁ ଆମେ ପ୍ରଧାନମନ୍ତ୍ରୀଙ୍କ ହାତରେ ଯାଇକି ରାକ୍ଷୀ ଭିଡ଼ିବୁ, ଆମେ ନିଜକୁ ବହୁତ ଖୁସି ଅନୁଭବ କରୁଛୁ। ହାତରେ ଆପଣ ଭିଡ଼ିବେ ରାକ୍ଷୀ, ସେତେବେଳେ କେମିତି ଲାଗୁଛି ଆପଣଙ୍କୁ, କେମିତି ଉତ୍ସାହିତ ଅଛନ୍ତି କେମିତି? ଆଜ୍ଞା ବହୁତ ଖୁସି ଅଛି, ଆମେ ଯିବୁ ଦେଶ, ଆମ ଦେଶର ପ୍ରଧାନମନ୍ତ୍ରୀ, ଆମେ ତାଙ୍କ ପାଖକୁ ମାନେ ଯିବାର ସୁଯୋଗ ଆମକୁ ମିଳିଛି, ଆମେ ବହୁତ ଖୁସି ଅଛୁ। ତାଙ୍କ ହାତରେ ଯାଇକି ରାକ୍ଷୀ ଭିଡ଼ିବୁ, ଖୁସି ଅଛି ଯେତିକି, ମନରେ ଭୟ ବି ଅଛି ସେତିକି। ତାଙ୍କ ପାଖକୁ ଆମେ ଯାଇପାରିବୁ ତ ଏଇଟା ମନରେ ଭୟ ବି ଅଛି। ତ ଶୁଣୁଥିଲି ଯେଉଁଭଳି ଭାବରେ କହୁଥିଲେ ପ୍ରତିମା ବେହେରା ଯେ ସେ ବହୁତ ଉତ୍ସାହିତ ଅଛନ୍ତି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ଭିଡ଼ିବେ, ଯେତିକି ଖୁସି ସେତିକି ବି ଭୟ ରହିଛି ତାଙ୍କ ମନରେ ଯେ ତାଙ୍କ ନିକଟରେ ଯାଇକି କିଭଳି ରାକ୍ଷୀ ଭିଡ଼ିବୁ। ତ ଆମ ପାଖରେ ଅଛନ୍ତି ପ୍ରତିମା ବେହେରାଙ୍କ ସ୍ୱାମୀ ଯିଏ ଅଛନ୍ତି ସୁଧାକର ବେହେରା, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ପ୍ରସ୍ତୁତ କରିଥିଲେ ଏ ରାକ୍ଷୀ ଆଉ କେମିତି ସୁଯୋଗ ପାଇଲେ। ମୋ ନାଁ ସୁଧାକର ବେହେରା, ଆମେ ଖଦିରେ କାମ କରୁ, ଆମ ଖଦି ମହିଳା ବିକାଶ ପରିଷଦ ପୂର୍ବ ବର୍ଷ ପବିତ୍ର ରକ୍ଷାବନ୍ଧନ ଦିବସରେ ଖଦି କମିଶନ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ଆମକୁ ଗୋଏଲଜୀ ପ୍ରତ୍ୟେକ ଖଦି ସଂସ୍ଥାରୁ ରାକ୍ଷୀ ପାଇଁ ଦେଇଥିଲେ ବାର୍ତ୍ତା ଯେ ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ଦେବା, ଯାହାକି ଯବାନମାନଙ୍କ ଉଦ୍ଦେଶ୍ୟରେ ଏହି ରାକ୍ଷୀ ପଠାଯାଇଥିଲା। କିନ୍ତୁ ଏଥିରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଉତ୍ସାହିତ ହୋଇ ଚଳିତ ବର୍ଷ ଖଦି କମିଶନ ଅଧ୍ୟକ୍ଷରେ କାମ ମାଧ୍ୟମରେ କାମ କରୁଥିବା 50 ଜଣ ମହିଳାଙ୍କୁ ସୁଯୋଗ ଦେଇଛନ୍ତି ଯେ ରକ୍ଷାବନ୍ଧନ କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଖଦିରେ କାମ କରୁଥିବା କାରିଗରମାନେ ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ ଯେ ତାଙ୍କର ଉଦ୍ଦେଶ୍ୟକୁ ସେ ଚାହୁଁଛନ୍ତି ଗ୍ରାମୀଣ କାରିଗର ଏହାଦ୍ୱାରା ଉପକୃତ ହେଉ। ଆମେ ଆଜିର ଦିନରେ ସ୍ୱଦେଶୀ ଉତ୍ପାଦ ବ୍ୟବହାର କରିବା ଯାହାଦ୍ୱାରା କି ଗ୍ରାମୀଣ କାରିଗର ଉପକୃତ ହେବ, ତେଣୁ ଏଥିପାଇଁ ଆମେ ଅତିମାତ୍ରାରେ ଉତ୍ସାହିତ। ଦେଶର ଶୀର୍ଷସ୍ଥାନରେ ରହି ଦେଶ ପରିଚାଳନା କରୁଥିବା ନେତୃତ୍ୱ ଆଜି ଗାଁର ପଲ୍ଲୀରେ ରହିଥିବା ଶେଷ ଧାଡ଼ିରେ ଥିବା କାରିଗରଟେ କାମ ପାଉ, 2 ପଇସା ରୋଜଗାର ହେଉ, ସେ ସୁଖରେ ରହୁ, ଆମର ସୁଖ ଚିନ୍ତା କରୁଥିବାରୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆଜି ରାକ୍ଷୀ ନେବେ ଭିଡ଼ିବେ ପ୍ରଧାନମନ୍ତ୍ରୀ, କେତେ ଉତ୍ସାହିତ ଅଛନ୍ତି? ଆମେ ଆମ ଉତ୍ସାହର ସୀମା ନାହିଁ, ଆମେ ପୁରା ଗର୍ବର ଶେଷ ସୀମାରେ ଅଛୁ ଯେ ଆଜି ଦେଶର ଆମେ ପଲ୍ଲୀରେ ଅଛୁ, ପଲ୍ଲୀରୁ ଯିବୁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ରାକ୍ଷୀ ବାନ୍ଧିବୁ। ଏଇ
ଉତ୍ସାହ ଏହାର ସୀମା ନାହିଁ। ଆମେ ଅତିମାତ୍ରାରେ ଗର୍ବିତ ଆଉ ଉତ୍ସାହ ଯଦି ଉତ୍କଣ୍ଠା ଥିକି କେତେ ଯାଇ କେମିତି ଯାଇକି ଦିଲ୍ଲୀରେ ପହଞ୍ଚିବୁ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ସସନ୍ମାନେ ଆମେ ରାକ୍ଷୀ ବାନ୍ଧିବୁ ଏବଂ ଆମର ମନର କଥା କହିବୁ ତାଙ୍କଠୁ ବି ମନର କଥା ଶୁଣିବୁ ଏବଂ ସମସ୍ତେ ଆସିଲା ପରେ ମଧ୍ୟ କାର୍ଯ୍ୟବାହୀ ଭଉଣୀମାନଙ୍କୁ ଜଣାଇମୁ ଏହା ଅତି ଆନନ୍ଦର ବିଷୟ। ଏଥିପାଇଁ ଆମେ ସର୍ବପ୍ରଥମେ ଖଦି କମିଶନ ଅଧ୍ୟକ୍ଷ ମନୋଜ କୁମାର ଗୋଏଲ, ଦ୍ୱିତୀୟରେ ଜୋନାଲ ମେମ୍ବର ଆମର ମନୋଜ କୁମାର ସିଂ, ତୃତୀୟରେ ଆମ ଓଡ଼ିଶା ଏଇ ଯେଉଁ ରାକ୍ଷୀ ଗୁଡ଼ିକ ବର୍ତ୍ତମାନ ତିଆରି କରୁଛନ୍ତି କ'ଣ କ'ଣ ସବୁ ଯେଉଁ ସ୍ୱଦେଶୀ ପ୍ରଣାଳୀରେ ଆପଣ ତିଆରି କରୁଛନ୍ତି ଯେଉଁ କହୁଥିଲେ କେଉଁ କେଉଁ ସୂତା ବ୍ୟବହାର କରାଯାଉଛି କ'ଣ କ'ଣ ବ୍ୟବହାର କରାଯାଉଛି? ଆଜ୍ଞା ଦେଖନ୍ତୁ, ଆମେ ପ୍ରଥମେ ଟସର କୋଷାରୁ ଟସର ସୂତା ଆମେ ଉତ୍ପାଦନ କରୁଛୁ, ପାଟ କୋଷାରୁ ପାଟ ଉତ୍ପାଦନ ହେଉଛି, ଯାହାକି ସମ୍ପୂର୍ଣ୍ଣ ସ୍ୱଦେଶୀ। ଏଥିରେ 1% ବି କୌଣସି ଟେକ୍ନିକାଲ ଜିନିଷ ନାହିଁ, ଯାହାକି ପୁରା ସମ୍ପୂର୍ଣ୍ଣ ଗ୍ରାମୀଣ। ତା ସହିତ ଦ୍ୱିତୀୟରେ ଆସିଲା ବସ୍ତ୍ରରୁ ଆମେ କପଡ଼ା ତିଆରି କରୁଛୁ, ଶାଢ଼ୀ ତିଆରି କରୁଛୁ, କପଡ଼ା ତିଆରି କରୁଛୁ, ତାହା ପୁଣି ସମ୍ପୂର୍ଣ୍ଣ ସ୍ୱଦେଶୀ। ସେ କପଡ଼ାରୁ ରାକ୍ଷୀ ତିଆରି କରୁଛୁ, ସେ ପାଟରୁ ଆମେ ସୂତାର ରାକ୍ଷୀର ଡୋର ତିଆରି କରୁଛୁ, ରାକ୍ଷୀରେ ବିଭିନ୍ନ ପ୍ରକାରରେ ବ୍ୟବହାର କରୁଛୁ, ରାକ୍ଷୀଟା କେମିତି ସୁନ୍ଦର ଟିକିଏ ଦେଖାଯାଇପାରିବ ସେଥିପାଇଁ ସୂତା ଟସର ସୂତା ପାଟ ସୂତା ମଧ୍ୟ ବ୍ୟବହାର କରୁଛୁ, ଯାହାକି ଅମ୍ଳାନ ପବିତ୍ର, ଏଥିରେ କୌଣସି ଅପବିତ୍ରତା ନାହିଁ। ଏ ଜିନିଷ ବ୍ୟବହାର କଲେ ଆପଣ ଯେକୌଣସି କାମ କରନ୍ତୁ ପବିତ୍ର ରହିବ। ଆଉ ଦ୍ୱିତୀୟ ରହିଲା, ଆମେ ଯେହେତୁ ଆମକୁ ଆମେ କୌଣସି କମ୍ପାନୀ ଉତ୍ପାଦ କିମ୍ବା ବିଦେଶୀ ଜିନିଷ ୟୁଜ୍ କରୁନାହୁଁ, ସମ୍ପୂର୍ଣ୍ଣ ସ୍ୱଦେଶୀ, ଆମେ ଚଏସ୍ କରୁଛୁ ଯେ ତୁଳସୀ ମାଳ ଆଉ ରକ୍ତଚନ୍ଦନ ରୁଦ୍ରାକ୍ଷ ଏଭଳି ଯେଉଁ ଜିନିଷର ମହାତ୍ମ୍ୟ ଅଧିକା ସେ ଜିନିଷ ବ୍ୟବହାର କରୁଛୁ, ଯାହାକି ଆମ ଦେଶର ପ୍ରଧାନମନ୍ତ୍ରୀ ମହୋଦୟ ଏ ଧର୍ମପରାୟଣ ଧର୍ମକୁ ବେଶୀ ଆଗ୍ରହ ଦିଅନ୍ତି, ତେଣୁ ଆମେ ଚିନ୍ତା କରୁଛୁ କେମିତି ତାଙ୍କର ବି ମନ ଆମେ କେମିତି ଜିତିପାରିବୁ। ସେଥିପାଇଁ ତୁଳସୀ ରକ୍ତଚନ୍ଦନ ରୁଦ୍ରାକ୍ଷ ଆଉ ପବିତ୍ର ବସ୍ତ୍ର ପବିତ୍ର ପାଟ ସୂତା ଟସର ସୂତା ଏଥିରେ ଆମେ ତିଆରି କରୁଛୁ, ଯାହାକି ସମ୍ପୂର୍ଣ୍ଣ ସ୍ୱଦେଶୀ। ତ ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ ସୁଧାକର ବେହେରା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ପ୍ରଣାଳୀରେ ତିଆରି କରୁଛନ୍ତି ରାକ୍ଷୀ, ଆଉ ରହିଛି ସେଥିରେ ଟସର ପାଟ ରୁଦ୍ରାକ୍ଷ ମାଳି ଏବଂ ଲାଲ ଚନ୍ଦନ ଏବଂ ତୁଳସୀ ମାଳି, ଏସବୁ ଯେଉଁ ଜିନିଷ ରହିଛି ସେଇ ଜିନିଷରୁ ତିଆରି କରୁଛନ୍ତି ରାକ୍ଷୀ ପିନ୍ଧିବେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଇ ଶୁଭ ମୁହୂର୍ତ୍ତ କେତେବେଳେ ଆସିବ ଆଉ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଏହି ମହିଳାମାନେ ରାକ୍ଷୀ ପିନ୍ଧିବେ ତାକୁ ଅପେକ୍ଷା କରିକି ବସିଛନ୍ତି। ସ୍ୱତନ୍ତ୍ର ରାକ୍ଷୀ କେତେବେଳେ ପ୍ରଧାନମନ୍ତ୍ରୀ ପିନ୍ଧିବେ ଆଉ ସାରା ଦୁନିଆ ଦେଖିବ ସେହି ରାକ୍ଷୀକୁ, ସେଥିପାଇଁ ଏହି ମହିଳାମାନେ ଅପେକ୍ଷା କରି ବସିଛନ୍ତି। ନୂଆପାଟଣାରୁ ସନ୍ତୋଷ କୁମାର ବାରିକ, ଅର୍ଗସ୍ ନ୍ୟୁଜ୍।